ମୋର ନାମ ପ୍ରତାପ ସବର ଏବଂ ଏଇଟା ମୋର ଗାଁ ଆଉ ଏଇଟା ମୋର ଲାଟ୍ରିନ୍ ବାଥରୁମ୍ ସେପଟେ ଅଛି ମୋର ଘର ଆଉ ଏଇଟା ମୋର ବାଡ଼ି ବଗିଚା ଆଉ ଏଇଟା ବାଥରୁମ୍ରୁ ପାଣି ଆସୁଛି ଏଇ ପାଣିରେ ବି ଆମେ କିଛି ବି ଚାଷ କରିପାରିବା କାହିଁକିନା ପାଣି ଆମେ ଅଯଥାରେ ବେକାର କରିପାରିବା ନାହିଁ କିଣିକି ଆଣିବାକୁ ହେଲେ ତ ପଇସା ଦରକାର କିନ୍ତୁ ଆମ ନିଜର ଜମି ଅଛି ନିଜେ ଚାଷ ବି କରିପାରିବା ନିଜେ ତ ଉତ୍ପାଦନ କରି ଖାଇପାରିବା ନା ଯେକୌଣସି ବି ପରିବା ଚାଷ କରିବି ଭଲ ହେବ ତା'ର ସିଜନ୍ ଦେଖି କରିହେବ ଏଇଟା ମରିଚ ଗଛ ଏଇଟାକୁ ଆମେ ଗୋଟେ ମାସ ମଞ୍ଜି ବୁଣିବାକୁ ପଡ଼ିବ ତା'ପରେ ସେଥିରେ ପାଣି ଦେଲା ପରେ ସେ ନିଜେ ନିଜେ ଗଛ ବାହାରିବ ତା'ପରେ ସେଇ ଗଛରୁ କିଛି ଗଛ ଆଣିକି ନିଜ ବଗିଚାରେ ଲଗେଇକିରି ମରିଚ ବନେଇକି ନିଜ ଘର ପାଇଁ ଏବଂ ବିକ୍ରି ବି କରିପାରିବା ତା'ପରେ ବି ଆମେ ମନିକା ଶାଗ ବି କରିପାରିବା ଲେମ୍ବୁ ଗଛ ବି ନିଜେ ଲଗେଇପାରିବା ତା'ପରେ ବଗିଚାରେ ଫୁଲ ବି ଲଗେଇପାରିବା ଆମେ ତା'ପରେ ଫୁଲ ବି କିଛି କାମରେ ଲାଗେ ନା ଟଗର ଫୁଲ ବି ଲଗେଇଛୁ ତା'ପରେ ମନ୍ଦାର ଫୁଲ ବି ଲଗେଇଛୁ ତା'ପରେ ପିଜୁଳି ବି ଲଗେଇଛୁ ତା'ପରେ ଆମ୍ବ ବି ଲଗେଇଛୁ ଏମିତି ଅନ୍ୟ କିଛି ଗଛ ଅଛି ପଣସ ଆମ୍ବ ନଡ଼ିଆ ବି ଅଛି ସାଇଡ଼୍ରେ ଛେଳି ଗାଈଗୋରୁ ନ ଆସିବା ପାଇଁ ଆମେ ବେଡ଼ିବାକୁ ପଡ଼ିଥାଉଛି ତା'ପରେ ଜଗିବାକୁ ବି ପଡ଼ିଥାଏ କାହିଁକିନା କୋର୍ଟରେ କେମିତି ବି ପଳାଇ ଆସିଥାନ୍ତି ସେଇଟା ନିଜର ଫସଲ ବି ନିଜେ ଜାଗ୍ରତ କରିବାକୁ ପଡ଼ିବ ତା'ପରେ ଯାଇକି ଫସଲ ଉତ୍ପାଦନ ହେବ।